Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science. ରାଜ୍ୟରେ ଥିବା ବିଜେଡି ସରକାର ସମ୍ପୂର୍ଣ୍ଣ ଦଳିତ ବିରୋଧୀ ହୋଇଥିବାରୁ ଦଳିତମାନଙ୍କ ପ୍ରତି ଅନ୍ୟାୟ ଓ ଅତ୍ୟାଚାର ବୃଦ୍ଧି ପାଉଛି ବୋଲି ବିଜେପି ତରଫରୁ ଅଭିଯୋଗ କରାଯାଇଛି। କେନ୍ଦ୍ରପଡ଼ା ଓ ଜଗତସିଂହପୁରରେ ଦଳିତମାନଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗ କରି ନବରଙ୍ଗପୁରଠାରେ ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ଏହାର ପ୍ରତିବାଦ କରିଛି। ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟ ସରକାର ଦଳିତଙ୍କ ପ୍ରତି ପକ୍ଷପାତିତା ଓ ଶୋଷଣ ତୁରନ୍ତ ବନ୍ଦ କରନ୍ତୁ ବୋଲି ଦାବି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପିର ନେତା ଓ କର୍ମୀମାନେ। ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ପାଞ୍ଚ ଦଫା ଦାବିପତ୍ର ଡେପୁଟି କଲେକ୍ଟର ମୌସୁମୀ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ରାଜ୍ୟ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଏମ୍ ସଞ୍ଜୀବ କୁମାରଙ୍କ ନେତୃତ୍ୱରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁଙ୍କ ସମେତ ଜିଲ୍ଲା ବିଜେପିର ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, UF24। ଗତ କେନ୍ଦ୍ରପଡ଼ାରେ ଗୋଟେ ଏକ ଦଳିତ ପରିବାର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ ବିଜେଡ଼ି ସରକାର, ଏବଂ ଜଗତସିଂହପୁରରେ ଯେଉଁ ଖଟିକିଆ ମଜୁରୀମାନଙ୍କର ଖାତାରେ ଯେଉଁ 207.50 ବାବଦରେ 82 ମାତ୍ର ଚଢ଼ୁଥିଲା, ତାକୁ ପ୍ରତିବାଦ କରିକିରି କିଛି ମହିଳା, ଦଳିତ ପରିବାର ମହିଳା ଧାରଣାରେ ବସିଥିଲେ। ଡକ୍ଟର ସାହେବ, ବାବା ସାହେବ ଆମ୍ବେଦକରଙ୍କ ଫଟୋ ଚିତ୍ରକୁ ନେଇକି ତ ବିଜେଡ଼ି କିଛି ଗୁଣ୍ଡାଗିର୍ଦ୍ଦୀମାନେ ଆସିକିରି ଗୋଡ଼ରେ ଚକାଡ଼ ଚକଡ଼ି କରିକି ପୁରା ଅପମାନ କରିଥିଲେ, ଆଉ ବାଡ଼ାବାଡ଼ି ବି କରିଥିଲେ ସେ ଦଳିତ ପରିବାରଙ୍କୁ। ତା ବିରୋଧରେ ଆଜି ସାରା ରାଜ୍ୟରେ ଜିଲ୍ଲାପାଳ ଅଫିସ ଘେରାଉ କରାହେଉଛି। ଆପଣମାନେ ତ ଜାଣିଛନ୍ତି ଏ ନବୀନ ସରକାର ଯେଉଁ ଖାଲି କହୁଛନ୍ତି ଗାଁକୁ ମାଆକୁ ସମ୍ମାନ, ଗାଁକୁ କାମ ମାଆକୁ ସମ୍ମାନ, କେଉଁଭଳି ଭାବରେ ଯେଉଁ ମହିଳାମାନଙ୍କୁ ଏଠି ଅତ୍ୟାଚାର କରେ ଆପଣଙ୍କ ସାମ୍ନାରେ ହିଁ ଅଛି। ମେମୋରାଣ୍ଡମ୍ ଯାହା ଅଛି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଥିଲା, ଆମେ ରାଜ୍ୟପାଳଙ୍କ ଏଇଟା ପ୍ରପର୍ କ୍ୱାର୍ଟରକୁ ଆମେ ପଠାଇବା ବ୍ୟବସ୍ଥା କରିବୁ। ବିଜେପି ତରଫରୁ ଦିଆ ହେଇଥିଲା, ଏସ୍ସି କମିଶନ ଆଉ MLA ଆସିଥିଲେ, ଆଉ ଉମରକୁ ତରଫରୁ ଯାହା ବି ଦାବି ଅଛି ସେଥିରେ ମେନ୍ସନ୍ କରିଛନ୍ତି, ଆମେ ମେମୋରାଣ୍ଡମ୍ଟା ଦେଇଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖିବୁ। ନମସ୍କାର ଦର୍ଶକ ବନ୍ଧୁ, UF24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।